ପ୍ରିୟା ଓ ବର୍ଷା। ସବୁଆଡ଼େ ଧୁମ୍ ବର୍ଷା। ସେ ବାହାରେ 2 ହାତ ଲମ୍ବାଇ ବର୍ଷାକୁ ଆଲିଙ୍ଗନ କରିବାକୁ। ସତେକି ଦେହର ତାତି ସବୁ ଭିଜେଇ ଶୀତଳ କରିବାକୁ। ତା ପ୍ରେମ ଠିକ୍ ବର୍ଷା ପରି ଭିଜିଛି ଓ ମତେ ଭିଜେଇଛି। ଭାରି ଖୁସି ହୁଏ ଭିଜିବାକୁ ଓ ଭିଜେଇବାକୁ। ଭିଜା ଭିଜା ଦେହ ଓ ମନ ନାଚି ଯାଉଛି। ବରଷା ବି ଲଗାତାର ଝରି ଯାଉଛି ପ୍ରେମର ମତୁଆଳା ଶିହରଣରେ କମ୍ପି ଯିବାକୁ। ପ୍ରେମର ଏଇ ଭସା ବାଦଲ ଛାୟା ହୋଇ ସବୁବେଳେ ମୋ ଉପରେ ରହିଥାଉ, ସବୁ ଖରାପ ନଜର ଗୁଡ଼ିକରୁ ମୋତେ ବଞ୍ଚାଇବାକୁ। ହେ ବରଷା, ଭିଜେଇ ଦେ ମୋତେ ଓ ତାକୁ ନୁହେଁ